ଉମରକୋଟ ପୂର୍ବତନ ବିଧାୟକ ଜଗବନ୍ଧୁ ମାଝି ଏବଂ ତାଙ୍କ ଅଙ୍ଗରକ୍ଷୀ ପ୍ରଶାନ୍ତ ପାତ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏହି ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। 2011 ସେପ୍ଟେମ୍ବର 24 ତାରିଖରେ ନକ୍ସଲଙ୍କ ଗୁଳିମାଡ଼ରେ ଜଗବନ୍ଧୁ ମାଝି ଏବଂ ତାଙ୍କ ଅଙ୍ଗରକ୍ଷୀ ଶହୀଦ ହୋଇଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ସମସ୍ତ ବିଜେଡ଼ି ନେତୃମଣ୍ଡଳୀ, ଜନପ୍ରତିନିଧି ଏବଂ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ଏ ଅବସରରେ ଉମରକୋଟ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ସାମିଲ ହୋଇଥିଲେ।